ପ୍ଲାଷ୍ଟିକ୍ ଆମ ପରିବେଶ ପାଇଁ ବହୁତ କ୍ଷତିକାରକ। ଏଥିପାଇଁ ଏହାର ବ୍ୟବହାରକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ ଅଟେ। ଆଉ ଏଥିପାଇଁ ଫିଲିପିନ୍ସ ନାମକ ଏକ ଦେଶରେ ଏକ ବହୁତ ଭଲ ଯୋଜନା ଆରମ୍ଭ କରାଯାଇଛି, ଯାହାକି ଆମ ଭାରତରେ ବି ହେବା ନିହାତି ଦରକାର। ସେଠି ଯଦି ଆପଣ ସରକାରଙ୍କୁ 2 କେଜି ପ୍ଲାଷ୍ଟିକ୍ ଏକାଠି କରି ଦିଅନ୍ତି, ତାହେଲେ ସରକାର ଆପଣଙ୍କୁ 1 କେଜି ଚାଉଳ ଫ୍ରିରେ ଦେବେ। ଏଥିରୁ ଫାଇଦା କିଛି ଏମିତି ହେଲା ଯେ ଗରିବ ଲୋକମାନଙ୍କୁ ଖାଦ୍ୟ ମିଳିଯାଏ ଓ ପରିବେଶକୁ ସୁରକ୍ଷିତ ରଖିବାରେ ସାହାଯ୍ୟ ହୋଇଯାଏ। ଏ ଫ୍ୟାକ୍ଟଟି ଆପଣଙ୍କୁ କେମିତି ଲାଗିଲା ଓ କ'ଣ ଆପଣଙ୍କୁ ବି ଲାଗୁଛି କି ଆମ ଭାରତରେ ବି ଏମିତି ହେବା ଦରକାର? ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଏମିତି ଭଲ ଭଲ ଫ୍ୟାକ୍ଟକୁ ଜାଣିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।